ଓଡ଼ିଶାର 54% ପାଖାପାଖି ଜନସଂଖ୍ୟା ପଛୁଆ ଜାତି ବର୍ଗର ସମାଜର। ଓଡ଼ିଶାର ମେଜରିଟି କମ୍ୟୁନିଟି ବହୁସଂଖ୍ୟକ ସମାଜ ହେବା ପରେ ବି ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଓଡ଼ିଶାରେ 3 ଦଶକ ହେଲା ଲାଗୁ ହେଉନାହିଁ। ମଝିରେ ଚାକିରିରେ କିଛି ରିଜର୍ଭେସନ୍ ଆରମ୍ଭ କରାଯାଇଥିଲା, ସେଇଟା ବି ବିବାଦିତ ହୋଇକି କୋର୍ଟ କଚେରୀ ଭିତରେ ବାନ୍ଧି ହୋଇକି ଅଛି। ବିଳମ୍ବ ନ କରିକି ଯାହା ହେଲା ହେଲା, ଓଡ଼ିଶାରେ ପଛୁଆ ବର୍ଗ ଲୋକମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର 54% ଜନସଂଖ୍ୟା ହେବା ପରେ ତାଙ୍କୁ ଅଧିକାର ଦିଆଯାଉ, ଯେଉଁଟା ତାଙ୍କର କାହାର ଦୟା ନୁହେଁ, କାହାର ଦାନ ନୁହେଁ, ଅଧିକାର। ଏ ଅଧିକାରକୁ ଦିଆଯିବା ପାଇଁ ଅନେକ ସାମାଜିକ ସଂଗଠନ, ଅନେକ ବ୍ୟକ୍ତିବିଶେଷ, ଅନେକ ବିଶେଷଜ୍ଞ, ଅନେକ ବୁଦ୍ଧିଜୀବୀ, ପାଖାପାଖି ସବୁ ରାଜନୈତିକ ଦଳ ଭିତରେ ୟାର ଭିତରେ ଗୋଟେ ଏକମତତା ଅଛି। କିନ୍ତୁ ଓଡ଼ିଶା ସରକାର ତାକୁ ଲାଗୁ କରିବାରେ କୁଣ୍ଠା ପ୍ରକାଶ କରୁଛନ୍ତି। ଗତ 19 ମସିହାରୁ ଜୁଲାଇ 19ରୁ ଆରମ୍ଭ କରିକି 25 ଜୁଲାଇ 2019, 15 ଜାନୁଆରୀ 2020, 31 ଡିସେମ୍ବର 2020, ଏ ଭିତରେ 3 ଥର ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲିଣି ଯେ ବିଳମ୍ବ ନ କରିକି ଏ ରିଜର୍ଭେସନକୁ ଲାଗୁ କରାଯାଉ। ଗୋଟିଏ ପ୍ରଶ୍ନ ଆସିଲା ଥାଏ ଭିତରେ ଯେ ଆମର ଓଡ଼ିଶାରେ 27% ଲାଗୁ କରିବା ପାଇଁ ସ୍ପେସ୍ ନାହିଁ। ସେ ପାଇଁ ମୁଁ ମୋର ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲି, ଏମିତି ନୁହେଁ କି ତାଙ୍କୁ ଏ ବିଷୟରେ ଜଣାନଥିବ, ତାଙ୍କର ଅଧିକାରୀମାନେ, ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ ତାଙ୍କୁ ଜଣାଇଥିବେ ଯେ ଅନେକ ରାଜ୍ୟରେ 27% ଲାଗୁ କରିବା ପାଇଁ ଯେଉଁ 50% କ୍ୟାପିଂର ବାଧକ ଥିଲା ତାକୁ ଏକ୍ସିଡ୍ କରାବି ଯାଇଛୁ। ମଣ୍ଡଳ କମିଶନ ପୂର୍ବରୁ ଅନେକ ରାଜ୍ୟରେ 50%ରୁ ଅଧିକା ରିଜର୍ଭେସନ୍ ଥିଲା, ମଣ୍ଡଳ କମିଶନ ଲାଗୁ ହେବା ପରେ ବି ଗୁଡ଼ିଏ ରାଜ୍ୟରେ କୋର୍ଟ ମତ ଅନୁସାରେ, ଇନ୍ଦିରା ସାହାଣି ଜଜ୍ମେଣ୍ଟ ଅନୁଯାୟୀ, ରାଜ୍ୟ ସରକାର ପାଖରେ ବିଶେଷ ଅଧିକାର ଅଛି ରାଜ୍ୟ ବିଧାନସଭାରେ ଆଇନ ପ୍ରଣୟନ କରିକି ଲାଗୁ କରିବା ପାଇଁ, 50%କୁ ଏକ୍ସିପ୍ଟ କରିବା ପାଇଁ। ଏବେ ଏବେ ଦେବେନ୍ଦ୍ର ଫଡ଼ନବୀଶଙ୍କର ସରକାର ଯେତେବେଳେ ମହାରାଷ୍ଟ୍ରରେ ଥିଲା, ମହାରାଷ୍ଟ୍ରରେ ଗୋଟିଏ ବର୍ଗକୁ ରିଜର୍ଭେସନ୍ ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଗଲା। ଓଡ଼ିଶାରେ ଏଇ ଯେଉଁ ତର୍କ ଦିଆଯାଉଛି ଯେ 50% ବଢ଼ି ପାରିବୁନି ଆମେ, ମୋର ତ ପ୍ରଥମ ଅନୁରୋଧ ଯେତିକି ସ୍ପେସ୍ ଅଛି ସେତିକି ତ ଆଗ ଦିଆଯାଉ, ତା ଛାଡ଼ିକି ଓଡ଼ିଶା ସରକାର ଏବେ ଯେଉଁ କମିଶନ ବସେଇକି, କମିଶନ ବସେଇବାର ଅଧିକାର ଓଡ଼ିଶା ସରକାରଙ୍କର ଅଛି, ସମୀକ୍ଷା କରିବାର ଅଧିକାର ବି ଅଛି।